ଭଞ୍ଜନଗର ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ପଞ୍ଚତାରକା ହୋଟେଲ ଭଳି ଚକାଚକ ଘର ଦେଖି ତାଜୁ ଭିଜିଲାନ୍ସ ଟିମ୍ ବ୍ରହ୍ମପୁର ସହ ଆଠଟି ସ୍ଥାନରେ ଚାଲିଛି ଚଢ଼ଉ। 180,000 ନଗଦ ଟଙ୍କା ଜବତ, ଜମିଜମା ଏବଂ ଆର୍ଥିକ କାରବାରର ଚାଲିଛି ଯାଞ୍ଚ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, କୋର୍ଟରେ ମାସେ ସମୟସୀମା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତାବ ରଖିବା ସହ ପ୍ରକାଶ କଲେ ବିଜ୍ଞପ୍ତି। ନମ୍ବର ଶେଷ ସଂଖ୍ୟା 1234 ଥିଲେ ଆସନ୍ତା ଅକ୍ଟୋବର 31 ସୁଦ୍ଧା ଲଗାଇବାକୁ ହେବ ଏଚ୍ଏସ୍ଆର୍। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ଅଭିନେତ୍ରୀ କରାଇବା ଆଳ ଦେଖାଇ ଏବଂ ଅଶ୍ଳୀଳ ଫଟୋ ରଖି ବର୍ଷେ ଧରି ଜୋର୍ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଲେ ଯୁବତୀ। ପ୍ରତିକ୍ରିୟା ପାଇଁ ପ୍ରଶ୍ନ କରିବାରୁ ଏଡ଼ାଇଗଲେ ଅକ୍ଷୟ। ଭାରତରେ ଆର୍ସେଲର ମିତଲ ନିପନ ଷ୍ଟିଲ୍ ରିଭରାଇନ୍ ଜେଟି ନିର୍ମାଣ ପ୍ରସଙ୍ଗ, ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ବେଳେ ହଙ୍ଗାମା, ପ୍ରକଳ୍ପ ଅଞ୍ଚଳ ପରିବର୍ତ୍ତେ ପାରାଦୀପରେ ଜନଶୁଣାଣିକୁ 5 ଗ୍ରାମବାସୀଙ୍କ ବିରୋଧ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ରାଙ୍କର ଗସ୍ତର ଦ୍ୱିତୀୟ ଦିନ ଭଦ୍ରକ ତିହିଡ଼ିରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କର ଦ୍ୱାଦଶହରେ ଯୋଗଦେଲେ। କଟକ ଓଲତପୁରରେ ପୁନର୍ବାସ କୋଠାର ଲୋକାର୍ପଣ ପରେ ଭୁବନେଶ୍ୱରର ଦଳରେ ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀରେ ହେଲେ ସାମିଲ। ପଦଯାତ୍ରା ପୂର୍ବରୁ ବିଜେଡ଼ିର ନିର୍ବାଚିତ ପ୍ରତିନିଧିଙ୍କୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମନ୍ତ୍ର, ଲୋକଙ୍କର ସେବା ସହ ପଦଯାତ୍ରାରେ ବିପୁଳ ସଫଳତା ହାସଲ ପାଇଁ ଭର୍ଚୁଆଲ୍ ଯୋଗେ କଲେ କାମନା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଛି ବିଜେଡ଼ିର ପ୍ରଶିକ୍ଷଣ ଶିବିର। କିଏ ହେବ କଂଗ୍ରେସର ମୁଖିଆ, ନାମାଙ୍କନ ଦାଖଲ କଲେ ଶଶି ଥରୁର୍। କଂଗ୍ରେସ ସଭାପତି ରେସ୍ରେ ସାମିଲ ହେବେ ମଲ୍ଲିକାର୍ଜୁନ ଖଡ୍ଗେ, ଦାଖଲ କରିବେ ନାମାଙ୍କନ, ଓହରିଲେ ଦିଗ୍ବିଜୟ। ବାଲେଶ୍ୱର ଦେଶରେ ଆରମ୍ଭ ହେବ 5G ସେବା। ନୂଆଦିଲ୍ଲୀରେ ଇଣ୍ଡିଆନ୍ ମୋବାଇଲ୍ କଂଗ୍ରେସର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 4G ଠାରୁ 10 ଗୁଣ ସ୍ପିଡ୍ରେ ମିଳିବ ଇଣ୍ଟରନେଟ୍ ସେବା। ସେପଟେ ଗାନ୍ଧୀନଗରରେ ବନ୍ଦେ ଭାରତ ଏକ୍ସପ୍ରେସ୍ର ଉଦ୍ଘାଟନ ପରେ ଟ୍ରେନ୍ରେ ଯାତ୍ରା କଲେ ମୋଦି। ଓୟୁଏଟିରେ ହେଲା ଅଜଗରର ଅପରେସନ, ବରଗଡ଼ କଣ୍ଟାପାଲିରୁ ଆହତ ଅବସ୍ଥାରେ ହୋଇଥିଲା ଉଦ୍ଧାର। ଲୋକଙ୍କ ଆକ୍ରମଣରେ ଆହତ ହୋଇଥିବା ସୂଚନା। ଅଜଗରର ମୁଣ୍ଡ ଏବଂ ବିଭିନ୍ନ ସ୍ଥାନରେ ଲାଗିଛି ଆଘାତ।